ଚାକିରି ଦିଅ ନଚେତ୍ ଆମ ଜମି ଫେରାଉ, ଏଭଳି କିଛି ଦାବି ନେଇ ଟାଟା କମ୍ପାନୀ ଆଗରେ ଧାରଣାରେ ବସିଛନ୍ତି ଶିକ୍ଷିତ ବେକାର ଯୁବକ ଯୁବତୀ। ଏମାନେ ଏହି ବିସ୍ଥାପିତମାନେ ନିଜର ଜମି ଦେଇଥିଲେ ଯେତେବେଳେ ଟାଟା କମ୍ପାନୀ ଏହି ଗୋପାଳପୁରଠାରେ ଆରମ୍ଭ କଲା, ଯେତେବେଳେ ଏମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଗଲା ଯେ ଏମାନଙ୍କୁ ଚାକିରି ଦିଆହେବ, କିନ୍ତୁ ପରବର୍ତ୍ତୀ ସମୟରେ ଟାଟା ଏମାନଙ୍କ ପ୍ରତି ପ୍ରତାରଣା କରୁଛନ୍ତି। ସେଟା ଦୃଶ୍ୟ ଦେଖୁଥିବେ ଯେଉଁଭଳି ଭାବେ ଯେଉଁ ଶିକ୍ଷିତ ବେକାର ଯୁବତୀଙ୍କ ପ୍ରତି ଯେଉଁଭଳି ଭାବେ ନାରାବାଜି କରୁଛନ୍ତି ଯେ ସେମାନଙ୍କର ନିଯୁକ୍ତି କରା ଯେଉଁ ଟାଟାରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଖାଲି ଗୋଟିଏ ଦିନ ନୁହେଁ, ଏମିତି ଦୀର୍ଘ ଚାରିଦିନ ହେଲା ଏମାନେ ଧାରଣା ଦେଉଛନ୍ତି। ତ ସେହି ଶିକ୍ଷିତ ବେକାର ଯୁବତୀଙ୍କ ଦାବି ରହିଲା ଯେ ସେମାନଙ୍କୁ ଏଠି ନିଯୁକ୍ତି ପ୍ରଦାନ ଦେବ, କାହିଁକି ଆମକୁ ଟ୍ରେନିଂ ଦିଆଗଲା, ପରବର୍ତ୍ତୀ ସମୟରେ କାହିଁକି ଆମ ସହିତ ଧୋକାବାଜି କରାଗଲା, ଏ କ'ଣ ହେଲା, ଆପଣଙ୍କ ଦାବି କ'ଣ ରହିଛି କ'ଣ? ଆଜ୍ଞା, ଆମର ଜମି ହରେ କି 25 ବର୍ଷ ହେଲା, କିନ୍ତୁ ଟ୍ରେନିଂ ଦେଇକି ବି 10 ବର୍ଷ ହେଲା, ଚାକିରି ନାହିଁ। ବାହାର ଲୋକ ଚାକିରି ଦେଉଛି, ସିଏ ଟଙ୍କା ଲାଞ୍ଚ ନେଇକି ଚାକିରି ଦେଉଛି, ଏଥର ଆମ ଚାକିରି ନାହିଁ। ଆପଣ ଦାବି କ'ଣ ହୋଇଛି? ଆମର ସ୍ଥାୟୀ ନିଯୁକ୍ତି ଦାବି। ଏଥର ଦେଖିବା ଆଜ୍ଞା, ଆପଣମାନେ ଜମି ଦେଲେ ଟାଟାକୁ ବିସ୍ଥାପିତ, ଆପଣମାନେ ଟ୍ରେନିଂ ମଧ୍ୟ ନେଲେ ଚାକିରି ନେବା ପାଇଁ, କିନ୍ତୁ ବର୍ତ୍ତମାନ ସହିତ ଆପଣଙ୍କୁ ଟାଟା ପ୍ରତାରଣ କଲା। ଆମକୁ ଚାକିରି 2011 ଆମର 11-13 ଟ୍ରେନିଂ ସରିଲା, ଏବେ ପର୍ଯ୍ୟନ୍ତ 8 ବର୍ଷ ହେଇଗଲା ଘରେ ବସିଛୁ, କିଛି ଚାକିରି ନାହିଁ କହି ଆମ କହି କହି ଏବେ 8 ବର୍ଷ ଠକିକିରି ଚାଲିଛି, ଏବେ ପର୍ଯ୍ୟନ୍ତ ଚାକିରି ନାହିଁ, କିଛି ସ୍ଥାୟୀ ନିଯୁକ୍ତି ନାହିଁ। ଆପଣ ଦାବି କ'ଣ କରୁଛନ୍ତି? ଆମର ଦାବି ସ୍ଥାୟୀ ନିଯୁକ୍ତି, ଆମର ଦାବି ସ୍ଥାୟୀ ନିଯୁକ୍ତି ଆମକୁ ଦରକାର। ଆପଣ କ'ଣ ପ୍ରତିକ୍ରିୟା ଦେବେ? ଆଜ୍ଞା, ବର୍ତ୍ତମାନ ଟାଟାରେ ନୂଆ କରି ଆରମ୍ଭ ହୋଇଛି, ଟାଟା ଚାହା ଗୋଟେ ଆରମ୍ଭ କଲା ବର୍ତ୍ତମାନ ଗୋପାଳପୁରରେ, ବର୍ତ୍ତମାନ ସୁଦ୍ଧା କାହା ଚାକିରି ମିଳିଲା ନା? ଆଜ୍ଞା, ଆଉ ଚାକିରି ମିଳିଛି, ଯେତିକି ଯେଉଁ ଚାକିରି ଦେଇଛି ଅଳ୍ପ ପିଲାକୁ, ତାଙ୍କୁ ଲେବର ଖଟାଉଛି, ITI ଦେଇଛି, ଲେବର ଦେଇଛି, ବୁଝିଲେ ନା ସେମାନଙ୍କୁ, ହେଲା, ମାନେ ଅନ୍ସ୍କିଲ୍ଡରେ ଦେଉଛନ୍ତି। ଆମେ ପଚାରିଲୁ ଏମିତି କ'ଣ ପାଇଁ ଦେଉଛୁ, ମାନେ ସେମାନେ କହୁଛନ୍ତି ଏଠି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଲୋକାଲର ଗଭର୍ଣ୍ଣମେଣ୍ଟର ନିୟମ ଅଛି ବୋଲି 90% ତୁମକୁ ଲେବର ଦେବାକୁ ବାଉଣ୍ଡ, ଯଦି ଲେବର ଦେଇଥାନ୍ତୁ ଆମ ITI କ'ଣ ପାଇଁ ଦେଲୁ ତୁ? ସେମିତି ଗୁଡ଼ି ଏଟା କୁଡ଼ି ସାପ ଦେଲୁ ନା ଆମକୁ, ପାଠ କାହିଁ ପଢ଼ୁଥିଲୁ? ସେଇଟା ଆପଣ ପାଠ ପଢ଼ି ମଧ୍ୟ ବର୍ତ୍ତମାନ ଆପଣଙ୍କୁ ଲେବର କାମ ଦେଉଛନ୍ତି, ବୁଝିଲେ ନା, ଲେବର କାମ ଦେଉଛନ୍ତି, ତାହିଁରେ 26 ମାସର ଏଇଟା 4 ଦିନ 4 ରବର ଛୁଟି, ତା ସହିତ ମାନେ ଆଉ 26 ଦିନରୁ 6 ଦିନ ଆଉ ଛୁଟି ମାରୁ ଛୁଟି କରିଦେଉଛନ୍ତି, ମାନେ ଆମେ ଗୋଟେ କାମ କଲୁ ପଇସା, ମାନେ ଯେଉଁ ମୂଲିଆ ଲୋକ ଯେମିତି ଯେଉଁ ନାହିଁ କି ଦିନିକିଆ ଖଟିଆ ସେ ଟାଇପ୍। ଆପଣ ଦେଖିବେ ଆଜ୍ଞା, ଆପଣ ମାନେ ସ୍କିଲ୍ ଅଛି, ଆପଣମାନେ ଟ୍ରେନିଂ ପାଇଲେ, ପୁଣି ଟାଟା ଇଏ ଆପଣମାନଙ୍କ ପ୍ରତି ଏଭଳି ଅନ୍ୟାୟ କରୁଛି? ଅନ୍ୟାୟ ସାର୍, ସବୁ ଅନ୍ୟାୟ କରୁଛି ସାର୍। ବାହାର ପିଲା ଲୋକମାନଙ୍କୁ 80% ଆଣିକି ରଖୁଛି, ଏଇଠି ଆମର ଲୋକାଲ ପିଲା 10 ଜଣ ରଖୁଛି, ବାହାର ପିଲାକୁ ସ୍କିଲ୍ରେ ତା'ପରେ ପରମାନେଣ୍ଟ କରିକି ଦରମା ବି ଅଧିକ ସେମାନଙ୍କୁ ଦେଉଛି, ଆମକୁ ସେମାନଙ୍କ ପାଖରେ ଗୋଟେ କାମକିଆଳି ମୂଲିଆ ଭଳିଆ ରଖୁଛି, ଆଉ ଦିନିକିଆ ମଜୁରି ଆମକୁ ଦେଉଛି, ଦିନକୁ ଯେଉଁ ଦେବା କଥା ଆମକୁ 200 ଟଙ୍କା, ସେ 200 ଟଙ୍କା ହିସାବରେ ସେ ଦେଉଛି। ଆପଣ ଆଶା ରଖୁଛନ୍ତି ଆପଣଙ୍କ ଦାବି ପୂରଣ କରିବା ସାର୍? ଦାବି ରଖୁଛି, ଆମର କଣ୍ଟ୍ରାକ୍ଟର ରେଟ୍ ଅଛନ୍ତି, ଆମକୁ ନାଇଁ 2-3 ମାସ ସାଲାରି ଇଏ କହୁନାହାନ୍ତି, ସାଲାରି ମାଗିଲେ ଆମର ପ୍ଲାଣ୍ଟରୁ ବାହାର କାଢ଼ି ଦେଉଛନ୍ତି, ସେଥିପାଇଁ ଆମେ ଦାବି କରୁଛୁ। ଆଲୋଚନା ପାଇଁ କିଏ ଆସୁନାହାନ୍ତି ସାର୍? ଏଥିରେ ପ୍ରତିକ୍ରିୟା ଶୁଣିଥିଲେ ଯେଉଁ ବିସ୍ଥାପିତମାନେ ରହିଥିଲେ ଶିକ୍ଷିତ ବେକାର ଯୁବ ଯୁବତୀ, ଏମାନେ ଜମି ହରାଇଛନ୍ତି, ଟାଟାକୁ ଜମି ଦେଇଛନ୍ତି, ଆଉ ଏମାନଙ୍କୁ ଟାଟା ପ୍ରତିଶ୍ରୁତି ଦେଇଥିଲା ଯେ ଜମି ବଦଳରେ ଆପଣଙ୍କୁ ଏଠି ନିଯୁକ୍ତି ଦିଆଯିବ, ଆପଣମାନେ ଏଠି କାମ କରିବେ। ଏମାନଙ୍କୁ ମଧ୍ୟ 2 ବର୍ଷ ଟ୍ରେନିଂ ଦିଆଗଲା, ଟ୍ରେନିଂ ପରେ ମଧ୍ୟ ବର୍ତ୍ତମାନ ଯେତେବେଳେ ଟାଟାର କମ୍ପାନୀ ଆରମ୍ଭ ହୋଇଛି, ଏଠି ଏମାନଙ୍କୁ ନିଯୁକ୍ତି ଆଣି, ତ କେବେ ଏମାନଙ୍କୁ ନିଯୁକ୍ତି ମିଳିବ ଟାଟା ଏମାନଙ୍କ କଥା ଶୁଣିବ ନାହିଁ, ତା ଆଗାମୀ ଦିନରେ ଦେଖିବା ପାଖରେ ହେଲା। ଛତ୍ରପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।